ସାଙ୍ଗମାନେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ମା ଜାଗୁଳେଇ ପୀଠରେ। ଆମର ଏଇଟା ବାଲିକୁଦର ଆସିଲା ବେଳେ ସମିଲ ଛକ ବୋରିକିନା ରୋଡ ଆସିଲା ବେଳେ ନାଦିଆ ବଜାର ପାଖରୁ ଡାହାଣ ପଟେ ଗଲେ ମା ଜାଗୁଳେଇ ମନ୍ଦିର ପଡ଼େ। ସବୁ ବର୍ଷ ମାଆଙ୍କର ଏଠି ପ୍ରତ୍ୟେକ ବର୍ଷ ଯଜ୍ଞ ହୁଏ। ଆଉ ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି ମାଆଙ୍କୁ ଯାହା ମାନସିକ କରନ୍ତି। ପ୍ରତ୍ୟେକ ବର୍ଷ ଏଠି ପ୍ରସାଦ ସେବନ ବି ଯଜ୍ଞର ଯୋଉନ ପୁଣ୍ୟ ହେଉଥିବ ପ୍ରତ୍ୟେକ ବର୍ଷ ପ୍ରସାଦ ସେବନର ବି ସୁବିଧା ଥାଏ। ବହୁତ ଭକ୍ତମାନେ ଆସନ୍ତି ବହୁ ଦୂରରୁ। ଆଉ ମାଆଙ୍କର ବହୁତ ମହିମା ଯିଏ ଯାହା ମାନସିକ କରି ପୂର୍ଣ୍ଣ ହୁଏ। ଆଉ ଆପଣ କେବେ ଯଦି ଆସିଛନ୍ତି ଆମର ବାଲିକୁଦା ବୋରିକିନା ରୋଡରେ, ଆଉ ଆମର ଯେଉଁ ଆଖପାଖ ଲୋକ ଆମର ଯେଉଁ ଆମ ଜଗତସିଂହପୁର ଜିଲ୍ଲାର ଲୋକଙ୍କ କଥା କହୁଛି, ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ଏପରି ଏମିତି ହେଉଛି। ଆସିଲା ପରେ ଆପଣ ଏଠି ଦେଖନ୍ତୁ ଆଉ ମାଆଙ୍କ ପାଖରେ ବୁଲିକି ମାଆଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଏତିକି କହିବାର ହେଉଛି ଜୟ ଜଗନ୍ନାଥ ସୁବର୍ଣ୍ଣ। ମୁଡ଼ିଆଟା ମାନଙ୍କୁ ମୁଡ଼ିଆଟା କରିଦେଲି। Krishna